ଏଇଟା ଗୋଟେ ଦୁଃଖଦ କଥା, ରାତି ଅଧରେ ସେ ବାରମ୍ବାର କାହିଁକି ଏଭଳି ଭାବେ କରନ୍ତି କି ରାତି ଅଧରେ ସେ କିଛି ମାଦକ ଦ୍ରବ୍ୟ ଦ୍ୱାରା କବଳିତ ଅଛନ୍ତି, ନା ବାସ୍ତବରେ ମାନସିକ ସ୍ଥିତି ବିଗିଡି ଯାଉଛି ରାତିରେ, ନା ଅନ୍ୟ କିଛି କାରଣ ଅଛି, ତାହା ବିଚାର ଯୋଗ୍ୟ। ଯେହେତୁ ଗୋଟିଏ 5-7 ନିର୍ବାଚନ ମଣ୍ଡଳୀର ଲୋକସଭା ବିଧାନସଭା ନିର୍ବାଚନ ମଣ୍ଡଳୀର ମୁଖ୍ୟ ହିସାବରେ ସେ ସେଠି ସାଂସଦ ଭାବରେ କାର୍ଯ୍ୟ କରୁଛନ୍ତି, ରିପ୍ରେଜେଣ୍ଟ କରୁଛନ୍ତି ଲକ୍ଷ ଲକ୍ଷ 14-15 ଲକ୍ଷ ଲୋକଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ସେ କାର୍ଯ୍ୟ କରୁଛନ୍ତି, ସେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେଇକି ଲୋକଙ୍କୁ ବେପାରୁଆ ହେବା ପାଇଁ ଯୋଉ ପ୍ରୟାସ କରୁଛନ୍ତି, ସେ ପ୍ରୟାସରୁ ବିରତ ହେବା ଆବଶ୍ୟକ ରହିଛି।